बसई देली ऑटो आइला टुंगुरु ऑटो अटका तो हां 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 এইটা হচ্ছে টুকুর ভাড়ার অটো এটা সাইলেন্সার পাইপ এইটা হচ্ছে তাকো গাড়ি মিরর এইটা হচ্ছে তাকো হর্ন এইটা মো বাও সরা মুখলি বল জিবে ওঠে সরা টুঙ্গুরু ফল ফিদা বর্ষা পাই হেলা वज्र सुजल समस्या बहुल सामाजिक पारिवारिक नाटक आज ଅଟରୁ ପ୍ରେମ ତାର ଶୁରୁ ହେଇଥିଲା हजार हजार जनतांक दरबार रे गर्जी उठिबा जी सुपर हिट नाटक ओडिशा बिग बजेट रे करिबो खेल नानिलो प्रेम कोले काळ निज माइकिना निज संभाळ ओटोरे आसुची टुंगुरु भळा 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 ଟୁଙ୍ଗୁରୁ ଭଳ ନାରେ କୋଠି ଯାତ୍ରା ହଉଛି ବୋଧେ ହଁ ଯିବା ଯିବା 20-30 ଟା ଭିडिଓ କରିବା ଆମ ଚ୍ୟାନେଲ ବଢିବ ଡେଲି ଗୋଟେ ଗୋଟେ ପକେଇବା ବସ୍ ତାପରେ ତ ସବସ୍କ୍ରାଇबर ବଢି ଚାଲେ ଭିଉ ବି ବଢି ଚାଲିବ ହଇ ହଇ ଆଇଲଲେ ହଇ ଆଇଲଲେ ହଇ ଆଇଲଲେ ହଇ ଆଇଲଲେ କାଇ କାଇलो हई हई फाइना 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 वासो याडास वासो याडास वासो याडास वासो याडास वासो याडास এই যাও ये गाटा ही पळेला टुंगुरु बेଳ ଯାତ୍ରା ନୁହ ଆଉ ଏଟା ସଞ୍ଜୟ ବେଳ ଡାକୁଛି ତୁ ଟୁଙ୍ଗୁରୁ ବେଳ ଯାତ୍ରା ଶୁଣିବେ ନା କାକା କାନ ଏଟା ଦୋକାନ ନୁହ ଏ ଭାଇ ଭାଇ ରହୁଛି ନମସ୍କାର ଜୟ ଜଗନ୍ନାଥ ପୁଣି ଦେଖା ହବ ଗୋଟେ ନୂଆ ଏପିସୋଡ ଭାଇ ଏଇଠି ଟୁଙ୍ଗୁରୁ ବେଳ ଡାକୁଥିଲା ନା ହଁ ଦେଖିଲି ମୁଁ କହୁଛି ନା ଟୁଙ୍ଗୁରୁ ବେଳ କୋଉଠି ଭାଇ ଯାତ୍ରା ହଉଛି ନା ଯାତ୍ରା ଫାତ୍ରା କିଛି ହଉନି ଆଉ ଆରେ ଆକ୍ଚୁଆଲି ଟୁଙ୍ଗୁରୁ ବଳ ବହୁତ ଭାଇରାଲ ହଉଛି ତ ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଅଦାନତିକ ଏଠି ଭିଡ଼ିଓ କରୁଛୁ ଆଉ সাপ বেশি পাউডারটা নষ্ট হয়ে গেল নারী শব্দ পজিশন ওম ক্লিং ক্লিং স্বাহা বাবা বেবি তোমার শুভ নাম কোন বাবা তুমি কোন মো রোগ ফলো করি পারিব বাবা why not বাবা কেড়ে কেড়ে রোগ ভালো করছন্তি যথা আরো গাঁ ঘনিয়া তার প্রথম স্ত্রী পদাকু ঝাড়া যাইতিলা সর্প দংশন কলা কুকুড়া ভলিয়া ছট হয়ে মরিগলা কি সাপ কামুড়িଥିଲା কি বাবা তো সেটা জানিবা দরকার নাই পুଣି গোটে বাହା ହେଇଛି ତମେ ଆଇକିନା ପୁଣି ପଦାକୁ ଯାଉଛି ଯେତେ ସାପ କାମୁଡୁଛନ୍ତି କିନ୍ତୁ ସେ ମରୁନି କଣ ପାଇଁ ବାବା କାରଣ ମୁଁ ତାକୁ ଗୋଟେ ଗଦ ଦେଇଛି ସେ ଗଦଟାକୁ ଖାଇକି ଝାଡା ଯାଉଛି ସେ ଆଉ ମରୁନି ଭାଇ ଏ ଆଖପାଖର କିଏ ଟୁଙ୍ଗୁରୁ ଅଛି ତା ନାଁ କଣ ଖାଲି ଟିକେ କହିବ କି ଏଇ ଭିତରେ ବାଟେ ପଳ ଆগে ଗୋଟେ ଭଙ୍ଗା ଘର ଅଛି ହଁ ସେଠି ଗୋଟେ ବାବା ବସୁଛି ତା ନାଁ ହଉଛି ଟୁଙ୍ଗୁରୁ ବାহ ଥ୍ୟାଙ୍କ ୟୁ ଭାଇ ଥ୍ୟାଙ୍କ ୟୁ ତମେ କଣ ମୋ ଗାଲର ପିମ୍ପଲ୍ସ ଭଲ କରିପାରିବ ବାବା କାହିଁକି ନୁହେଁ ସାପ ନେଉଳକୁ କାମୁଡ଼ିଲେ ନେଉଳ କଣ ପାଇଁ ମରେନି ଜାଣିଛ କାରଣ ସେ ତାକୁ ଚାଟି ଦିଏ ବାବା କାରଣ ତା ଜିଭରେ ଅମୃତ ଥାଏ ତମର ବି ଭଲ ହେଇଯିବ ଆସ ମୁଁ ତମକୁ ଟିକେ ଚାଟି ଦିଏ ତମେ କଣ ନେଉଳ ଚାଲିଛି ଟୁଙ୍ଗୁରୁ ବାବାଙ୍କ ଲୁଗୁରୁ ଖେଳ ক্যাপচার করা ঘর বড়ারি ফটো কবে সবাই এটি আসি পৌঁছলে আস পড়াইবা হেলে আমি ছাড়িবুনু ভগবান আপন মানে সিধা প্রশ্ন করে রাখুଛନ୍ତି বাবাଙ୍କ ନାଁ ମାନେ ପଚାରି ନେବା ବାବା ଆପଣଙ୍କର ନାଁ କଣ ভালু আচার্য ভালো আচার্য না ভালো এটি মঠ ভিতরে দালু তম না টুঙ্গুরু বাবাଙ୍କ ନାଁ ଟୁଙ୍ଗୁରୁ ବିଶା ସୂତ୍ର ଜଣା ପଡିଯାଇଛି ବାବାଙ୍କ ନାଁ ଟୁଙ୍ଗୁରୁ ବୋଲି ମାତା କହିଛନ୍ତି ହେଲେ ବାବା ଟୁଙ୍ଗୁରୁ ଆଚାର୍ଯ୍ୟ
ହଁ ଗୋଟେ ଥର ପାଇଁ ଭଲ ହେଇଯାଅ ନା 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 ମୁଁ ଭଲ ହେଇପାରିବି ଥରେ ଥରେ ନା, ନା। ଥରେ ଖାଲି ବାବା ବାବା ନା, ନା। ଗୋଟେ ଥର କ୍ୟାମେରା ଆଗରେ କୁହ ମୁଁ ଟୁଙ୍ଗୁରୁ ଭଲ ନା ନା ମୁଁ ଭଲ ହେଇପାରିବି ଥରେ କହିଛ ଦେଖିବ ସାରା ଓଡ଼ିଶାରେ ଖେଳ ଭଲ କରିବ ହେଇପାରିବି ବାବା ଆପଣ ମୋର ଏଇଠି କଥା ଫଥା ଦେଇକି ମୁଁ ଭଲ ରହିଛି ବାବା ଆପଣ କଣ ଚାହୁଁନାହାନ୍ତି ଆପଣ ସାରା ଓଡ଼ିଶାରେ ଖେଳ କରିବେ ନା ନା ମୋର ଏତେ ସ୍ୱପ୍ନ ଦେଖିବା ଦରକାର ନାହିଁ ମୁଁ ଏଇଠି ଠିକ୍ ଅଛି ବାବା ଆପଣ ଭଲ ହେଇପାରିବି ବାବା ଆପଣ କଣ ଚାହୁଁନାହାନ୍ତି ଷ୍ଟୁଡିଓ ଯାଇ ଗୀତ ବୋଲିବେ ନା, ନା। ବାବା ଆପଣ କଣ ଚାହୁଁନାହାନ୍ତି ସାରା ଓଡ଼ିଶାବାସୀ ଆପଣଙ୍କର ସେଲ୍ଫି ନେବେ ବାବା ଥରେ ଖାଲି କୁହନ୍ତୁ ମୁଁ ଟୁଙ୍ଗୁରୁ ଭଲ ଏତିକି କହିଦିଅନ୍ତୁ ବାବା ଆପଣ ଗୋଡ଼ ତଳେ ପଡ଼ୁଛି ମାତା ଆପଣଙ୍କ ନାଁ କଣ ଶ୍ରାବଣ ମାସରେ ବର୍ଷା ଧର ଧର ଶ୍ରାବଣ କୋଉଠି ବର୍ଷା କୋଉଠି ବର୍ଷା ହେଇଯିବେ ବାବା ଟିକେ ଟୁଙ୍ଗୁରି ହେଇଯିବେ ପ୍ଲିଜ ଗୋଟେ ଥର ଭାଇ ନା, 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 ନା। 1 ମିନିଟ୍ ମୋର ଗୋଟେ କଷ୍ଟମର ଆସିଗଲାଣି ବର୍ତ୍ତମାନ ଆମେ ଦେଖିପାରୁଛନ୍ତି ବାବାଙ୍କ ପାଖକୁ କିଛି କଷ୍ଟମର ଆସି ପହଞ୍ଚନ୍ତି ବାବା ବର୍ତ୍ତମାନ କିଛି ତାଙ୍କ ରୋଗ ଭଲ କରିବେ ବର୍ତ୍ତମାନ ଆମେ ରହୁଛୁ କ୍ୟାମେରାମ୍ୟାନ ବାଳବଳଙ୍କ ସହିତ ଘରବାଳା ରିପୋର୍ଟର କାକା ଛୁଟି